ଓଡ଼ିଶାର ଜଣେ ବିଶିଷ୍ଟ ଓଡ଼ିଶୀ କଣ୍ଠଶିଳ୍ପୀ ହେଉଛନ୍ତି ପଣ୍ଡିତ ରଘୁନାଥ ପାଣିଗ୍ରାହୀ। ଖାସ କରି ଗୀତ ଗୋବିନ୍ଦର ସଙ୍ଗୀତ ସାଧକ ଭାବରେ ତାଙ୍କର ରହିଛି ପରିଚିତି। ଏହି ସ୍ୱନାମଧନ୍ୟ ସଙ୍ଗୀତ ସାଧକ ଶୁରମଣି ରଘୁନାଥ ପାଣିଗ୍ରାହୀ ରାୟଗଡ଼ା ଜିଲ୍ଲା ଗୁଣୁପୁରରେ 10 ଅଗଷ୍ଟ 1934 ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ସ୍ୱାଧୀନତା ସଂଗ୍ରାମୀ ନୀଳମଣି ପାଣିଗ୍ରାହୀଙ୍କଠାରୁ 5 ବର୍ଷ ବୟସରେ ସଙ୍ଗୀତ ଶିକ୍ଷା କରିଥିଲେ। ଉଣେଇଶହ 1941 ରୁ 1948 ପର୍ଯ୍ୟନ୍ତ ପଣ୍ଡିତ ବିଶ୍ୱନାଥ ଦାସ ଏବଂ ପଣ୍ଡିତ ନରସିଂହ ନନ୍ଦଙ୍କଠାରୁ ପାରମ୍ପରିକ ଓଡ଼ିଶୀ ସଙ୍ଗୀତ ଶିକ୍ଷା ଗ୍ରହଣ କରିଥିଲେ। ସେ କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ। ପରେ କର୍ଣ୍ଣାଟକୀ ଓ ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ ଶିକ୍ଷା କରିଥିଲେ ସେ। 1948 ମସିହାରେ ପଣ୍ଡିତ ରଘୁନାଥ ଆକାଶବାଣୀ କଟକ କେନ୍ଦ୍ରରେ ନିୟମିତ କଳାକାର ଭାବେ ଯୋଗ ଦେଇଥିଲେ। ଓଡ଼ିଶୀ ଛାନ୍ଦ, ଚମ୍ପୁ ଓ ଭଜନ ଜଣାଣ ଗାନ କରି ସେ ଲୋକପ୍ରିୟତା ହାସଲ କରିଥିଲେ। ବିଶେଷକରି ଓଡ଼ିଶୀ ସଙ୍ଗୀତ ସହିତ ଜଗନ୍ନାଥ ସଂସ୍କୃତି ଓ ଜୟଦେବଙ୍କ ଗୀତ ଗୋବିନ୍ଦର ପ୍ରଚାର ପ୍ରସାର କରିବାରେ ତାଙ୍କର ଭୂମିକା ଥିଲା ଅନନ୍ୟ। ରାଜ୍ୟ ହେଉ ବା ବିଦେଶରେ ଯେତେବେଳେ ବିଶିଷ୍ଟ ନୃତ୍ୟଶିଳ୍ପୀ ସଂଯୁକ୍ତା ପାଣିଗ୍ରାହୀ ଓଡ଼ିଶୀ ନୃତ୍ୟ ପରିବେଷଣ କରନ୍ତି, ସେତେବେଳେ ମଞ୍ଚ ଆଢୁଆଳରୁ ଭାସି ଆସେ ରଘୁନାଥ ପାଣିଗ୍ରାହୀଙ୍କ ମିଠା କଣ୍ଠ ସ୍ୱର। ଯାହା ଶୁଣିବା ପରେ ବିମୋହିତ ହୋଇଯାଆନ୍ତି ଦର୍ଶକ। ତାଙ୍କର ସୁମଧୁର ଗାୟନ ଶୈଳୀ ତାଙ୍କୁ ସୁରମଣି ବୋଲି ପରିଚିତ କରିଥିଲା। 1963ରେ ସେ ପ୍ରଥମ କରି ଓଡ଼ିଶା କଥାଚିତ୍ରରେ କଣ୍ଠଦାନ କରିଥିଲେ। ଶ୍ରୀ ଶ୍ରୀ ପତିତପାବନ, 1976ରେ ସିନ୍ଦୁର ବିନ୍ଦୁ, ଅହଲ୍ୟା, ମୁକ୍ତି ଆଦି ଚଳଚ୍ଚିତ୍ରରେ କଣ୍ଠଦାନ କରି ପାଇଥିଲେ ଦର୍ଶକଙ୍କ ପ୍ରଶଂସା ଓ ପ୍ରଶସ୍ତି। ଓଡ଼ିଶୀ ନୃତ୍ୟଶିଳ୍ପୀ ସଂଯୁକ୍ତା ପାଣିଗ୍ରାହୀ ଥିଲେ ତାଙ୍କର ସହଧର୍ମିଣୀ। ବହୁ ଭଜନ ଜଣାଣ ସହ ଆଧୁନିକ ଗୀତ ଯଥା ନଜା ରାଧିକା, ଏକା ଏକା, ଗୋଧୂଳି ଲଗନେ ତଳେ, କହ ଯମୁନା ନୀଳ ବସନା, କାଇଁଚ ପତର ସରୁ ଆଦି ବହୁ ଗୀତରେ କଣ୍ଠଦାନ କରିଛନ୍ତି ସେ। ତାଙ୍କର ଉଜ୍ଜଳ ପ୍ରତିଭାକୁ ସମ୍ମାନ ଜଣାଇ ପଦ୍ମଶ୍ରୀ ସମ୍ମାନ ସହ ଜୟଦେବ ସମ୍ମାନ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ, କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, ସୁରମଣି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ମହାନ ସୁରଶିଳ୍ପୀ ପଣ୍ଡିତ ରଘୁନାଥ ପାଣିଗ୍ରାହୀଙ୍କ ଜୟନ୍ତୀ ଅବସରରେ ପ୍ରଣାମ ଓଡ଼ିଶାର କୋଟି ପ୍ରଣାମ ସହ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି।